ହ୍ୟାଲୋ ପିଲାଏ, ଗୁଡ଼୍ ଇଭିନିଂ। ମୁଁ ଆଶା କରୁଛି ତୁମମାନେ ସମସ୍ତେ ଭଲରେ ଥିବ। ମୁଁ ବାସୁଦେବ, ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏଜୁକେଟର ଆଉ ଗୋଟେ ନୂଆ ଭିଡ଼ିଓକୁ। ପିଲାଏ, ତୁମେ ଅନେକ କାହାଣୀ ଶୁଣିଥିବ, ଆଜି ଗୋଟେ ମୁଁ ତୁମକୁ ମଧ୍ୟ କାହାଣୀ କହିବି। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ବିଜ୍ଞାନ ପୁସ୍ତକର ତୃତୀୟ ଅଧ୍ୟାୟ, ଖାଦ୍ୟ ପଦାର୍ଥର ପରିଷ୍କରଣ। କାହିଁକି କରାଯାଏ ପରିଷ୍କରଣ, କିପରି କରାଯାଏ, କେତୋଟି ପ୍ରଣାଳୀ ଅଛି, ତୁମକୁ ପ୍ରଥମେ ମୁଁ ଗପଟିଏ କହିଦେଉଛି, ଛୋଟିଆ ଗପଟିଏ। ତୁମେ ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖ ଧୈର୍ଯ୍ୟ ଧରିକି, ତାପରେ ତୁମକୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍, ପାହାଚ ବାଇ ପାହାଚ ତୁମକୁ ଭଲ ଭାବରେ ବୁଝେଇଦେବି। ହେଲା, ଯେ ତୁମ ବୟସର ପିଲାମାନେ ଥିଲେ ଗୋଟିଏ ଛୋଟିଆ ଗାଁ, ଗାଁରେ 20ରୁ 30 ଘର, ସେଇଟା ଥିଲା ଗୋଟିଏ ପାହାଡ଼ ପାଖରେ। ଲକଡାଉନ୍ ତ ହୋଇଛି, କିଛି ହେଉ ପାରୁନାହିଁ, ପାଠପଢ଼ା ବି ହେଉନାହିଁ, ସାଙ୍ଗମାନେ ମିଳିମିଶି ପାଠ ପଢ଼ନ୍ତି, ସେମାନେ ମଧ୍ୟ ସଭିଏ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲେ। ଦିନେ ସେମାନେ ପାଠ ପଢ଼ୁ ପଢ଼ୁ ଚିନ୍ତା କଲେ, ଆରେ ଆମେ ବଣଭୋଜି କରି ଗଲେ ହେବନି ବୋଲି କଥା ହେଲେ। ସମସ୍ତେ ସାଙ୍ଗ ବା ସବୁ ସାଙ୍ଗ ରାଜି ହେଲେ। ଘରୁ ଚାଉଳ ସେମାନେ ସଂଗ୍ରହ କଲେ, ସଂଗ୍ରହ କରିକି ଗୋଟେ ପାତ୍ରରେ ରଖିଲେ। ସମସ୍ତେ ଗିଲାସେ ଗିଲାସେ ଚାଉଳ ଆଣିଲେ, ସିଏ ଗଲା ଗିଲାସେ ଆଣିଲା, ସିଏ ଗଲା ଗିଲାସେ ଆଣିଲା, ସିଏ ଗଲା ଗିଲାସେ ଆଣିଲା। ବଣକୁ ଭୋଜି କରି ଯିବେ, କେଉଁଠିକି ଯିବେ, ଜାଗା ନିର୍ଦ୍ଧାରିତ କଲେ। ସେମାନେ କହିଲେ ନଈ ଆରପାଟ ବଣକୁ ଯିବା, ସମସ୍ତେ ଚାଲି ଚାଲି ଗଲେ ମଜା ଲାଗିବ, ସାଇକେଲରେ କିମ୍ବା ଗାଡ଼ିରେ ଗଲେ ମଜା ଲାଗିବ ନାହିଁ। ସମସ୍ତେ ଚାଲି ଚାଲି ବାହାରି ପଡ଼ିଲେ ବଣ ପାଇଁ, ସମସ୍ତ ଜିନିଷପତ୍ର ସଜାଡ଼ିଲେ। ସେ ଚାଉଳ ଯେଉଁ ସଂଗ୍ରହ କରିଥିଲେ ତାକୁ ଗୋଟେ ଛୋଟିଆ ପିଲାଟିକୁ ଧରେଇଦେଲେ। ତାପରେ ସେମାନେ ବାହାରି ପଡ଼ିଲେ ଜଙ୍ଗଲ ଆଡ଼କୁ, ଚାଲି ଚାଲି ସମସ୍ତେ ଯାଉଛନ୍ତି। ସେ ପିଲାଟି ତ ଚାଲିପାରେ ନାହିଁ କାହିଁକିନା ଛୋଟ, ସେମାନେ ବଡ଼ ବଡ଼ ଅଛନ୍ତି, ତେଣୁକରି ସେମାନେ ଅଧିକ ଦୂର ପଡ଼ିଗଲେଣି। ଏ ପଛେ ପଛେ ଯାଉଥାଏ ପିଲାଟି, ଚାଉଳ ତକ ମୁଣ୍ଡେଇଛି, ନଈ ପାର ହେବାକୁ ପଡ଼ିବ। ନଈରେ ସମସ୍ତେ ପାର ହେଉଥାନ୍ତି, ବାଲି ଥାଏ। ଏ ପିଲାଟି ଅନ୍ୟମନସ୍କ ହୋଇକି ସେ ଚାଉଳ ରଖିଥିବା ପାତ୍ରଟି ପକେଇଦେଲା। ପକେଇଦେବା ହେତୁ ସେ ଡାଲାରେ ବା ସେ ଯେଉଁ ପାତ୍ର ଧରିଥିଲା ସେ ପାତ୍ରରେ ମୁଠାଏ ବାଲି ମିଶିଗଲା। ଇଏ ଡରିଗଲା, ସେ ଆଉ କାହାକୁ ବି କିଛି କହିଲା ନାହିଁ, ପଛେ ପଛେ ଯାଉଥାଏ। ପୁଣି ସେ ଡାଲାଟାକୁ ଧରିକିନା ବା ସେ ପାତ୍ରଟାକୁ ଧରିକିନା ଚାଲିଲା। ବଣ ଭୋଜି ଯେଉଁଠାରେ କରିବେ ସେ ସ୍ଥାନରେ ସେମାନେ ପହଞ୍ଚିଲେ। ତାପରେ ଯେତେବେଳେ ଦେଖନ୍ତି ସବୁ ଜିନିଷ ଏକାଠି କଲି ବା ସବୁ ଜିନିଷପତ୍ର ଏକାଠି କରିକି ସେମାନେ ବଣଭୋଜି କରିବା ପାଇଁ ଆୟୋଜନ କଲେ, ବା ସେଠାରେ ନିଆଁ ଜାଳିଲେ, ଚୁଲା ତିଆରି କଲେ, ପାଣି ମଧ୍ୟ ବସେଇଦେଲେ, ଯେତେବେଳେ ଚାଉଳକୁ ଦେଖନ୍ତି ସେଇଥିରେ ଅନେକ ଗୁଡ଼ିଏ ବାଲି ମିଶିଯାଇଛି। ମୋତେ ତୁମେ ପିଲାଏ କହିଲ, ଦେଖି ସେ ବାଲିକୁ କିପରି ବାଛିବେ, ତାଙ୍କ ପାଖରେ ତ କୁଲା ବି ନଥିବ କିମ୍ବା ଚାଲୁଣୀ ମଧ୍ୟ ନଥିବ, କିଛି ବି ନଥିବ, ସେମାନେ କିପରି ବାଛିବେ। ସେ କଥା ଛାଡ଼, ଗୋଲ ମରିଚ ତୁମେ ଦେଖିଥିବ, ସେ ଗୋଲ ମରିଚ ସହିତ ଯଦି ଅମୃତଭଣ୍ଡା ମଞ୍ଜି ମିଶିଯାଇଥାଏ ତାହେଲେ ତୁମେ ତାକୁ କିପରି ବାଛିବ। ଦୋକାନରୁ ବ୍ୟାଗରେ ସଉଦା ଆଣିବା ସମୟରେ ଡାଲିରେ ଚାଉଳ ସମୟ ସମୟ ମିଶିଯାଇଥାଏ, ତାକୁ ତୁମେ କିପରି ବାଛିବ, ଏହାକୁ କିପରି ବାଛାଯାଏ, ତୁମେ ମୋତେ କମେଣ୍ଟରେ କହିବ। ତ ଦେଖ, ଭାତରେ ଗୋଡ଼ି ରହିଯାଇଥିଲେ ତୁମେ କ'ଣ କର, ନିଶ୍ଚିନ୍ତ ଭାବରେ ହାତରେ ବାଛି ଦିଅ ନା ନାହିଁ। ସେହିପରି ଭାତରେ ଗଡ଼ି ରହିଯାଇଥିଲେ ତୁମେ କ'ଣ କରିବ, ମୋତେ କମେଣ୍ଟରେ କହିବ। ଘରେ ରୋଷେଇ ହେବା ପୂର୍ବରୁ ଚାଉଳରୁ ବାଲି କିପରି କଢ଼ାଯାଇଥାଏ ତୁମେ ଦେଖିଥିବ ନିଶ୍ଚିନ୍ତ ଭାବରେ ପିଲାଏ। ମାଆ କାଢ଼ନ୍ତି, ମାଆ କ'ଣ କରିବେ, କୁଲାଟାରେ ସେଇ ଚାଉଳଟିକ ସବୁ ପକେଇଦେବେ, ତାପରେ ସେଇ ଗୋଡ଼ିଗୁଡ଼ାକ ଆସ୍ତେ ଆସ୍ତେ ହାତରେ ବାଛି ଦିଅନ୍ତି। ସେହିପରି ସେ ବଣର ବଣଭୋଜି କରିଯାଇଥିବା ପିଲାମାନେ ମଧ୍ୟ ସେହିପରି କ'ଣ କରିଥିବେ, ସେମାନେ ମଧ୍ୟ ସେମାନେ ତ କୁଲା ନେଇନାହାନ୍ତି, ସେମାନେ ଗୋଟେ ଥାଳିଆରେ କ'ଣ କଲେ, ଚାଉଳକୁ ସେଇଥିରେ ବିଛେଇଦେଲେ ବା ସବୁଠାରେ ତାକୁ ବିଛେଇଦେଲେ, ତାପରେ ଗୋଟି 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 କରିକିନା ସେ ସମସ୍ତେ ତାକୁ ବାଛିଦେଲେ। ଜଣେ ମଣିଷ ବାଛିବା ପାଇଁ ଅନେକ ସମୟ ଲାଗିଯାଇଥାନ୍ତା, କିନ୍ତୁ ସେମାନେ 5 ଜଣ ଯେହେତୁ ଥିଲେ ତାଙ୍କୁ ଟିକିଏ କମ୍ ସମୟ ଲାଗିଲା। କେତେକ ଖାଦ୍ୟ ପଦାର୍ଥ ମିଶିଯାଇଥିଲେ ବା ଖାଦ୍ୟ ପଦାର୍ଥରେ ଯଦି ଅନ୍ୟ ଜିନିଷ ବି ମିଶିଯାଇଥିଲେ ତାକୁ ଆମେ ପୃଥକ୍ କରିବା, ପରିଷ୍କାର କରିବା ଆବଶ୍ୟକ ହୋଇଥାଏ। ହଁ ନା ନାହିଁ କି ଆମେ ସେମିତି ଖାଇଦେଉ, ନାହିଁ। ଆମେ ଏଠାରେ ଖାଦ୍ୟ ପଦାର୍ଥରୁ କେଉଁ କେଉଁ ପ୍ରଣାଳୀରେ ପୃଥକ୍ କରାଯାଏ ସେ ବିଷୟରେ ଟିକେ ଆମେ ଆଲୋଚନା କରିବା। ଗପ ଶୁଣିଲ, ଏବେ ପାଠକୁ ଆମେ ଟିକେ ଆସିଯିବା। ଯେ ପୃଥକ୍ କରିବା ପ୍ରଣାଳୀ, ପ୍ରଥମ ପ୍ରଣାଳୀ ହେଲା ହାତରେ ବାଛିବା ପ୍ରଣାଳୀ, ଯାହାକୁ କୁହାଯାଉଛି ହ୍ୟାଣ୍ଡ ପିକିଂ, ବୁଝିପାରୁଛ ତ।
ଦେଖ ଏଠାରେ କାମଟିଏ ଦିଆଯାଇଛି, ତୁମେ ସେଇ କାମଟାକୁ କରିବ। ଆଉ ନିଶ୍ଚିନ୍ତ ଭାବରେ ଘରେ ଯେହେତୁ ଅଛ, ଲକଡାଉନ୍ ତ ହୋଇଛି, ତୁମେ ନିଶ୍ଚିନ୍ତ ଭାବରେ ଏ କାର୍ଯ୍ୟଟିକୁ କରିପାରିବ ଯେ ଘରୁ 2 ମୁଠା ଚାଉଳ ଆଣିବ, ବିଦ୍ୟାଳୟ ଟେବୁଲ ଉପରେ କିମ୍ବା ତୁମ ଘରର ଟେବୁଲ ଉପରେ ତୁମେ ଖଣ୍ଡେ ଧଳା କାଗଜ ପାରିଦେବ, କାଗଜ ଉପରେ ଚାଉଳକୁ ଖେଳାଇଦେବ, ଚାଉଳ ସହିତ କ'ଣ କ'ଣ ମିଶିଛି ଭଲ ଭାବରେ ଲକ୍ଷ୍ୟ କରିବ ଆଉ ତୁମ ଖାତାରେ ଲେଖିବ। ସପୋଜ୍ ଗୋଳି ମିଶିଯାଇଥିବ, ଆଉ କୌଣସି ଜିନିଷ ମଧ୍ୟ ମିଶିଯାଇଥାଇପାରେ। ଏହି ଚାଉଳରେ ଗୋଳି, ବାଲି, କୁଣ୍ଡା, ଧୂଳି, ମଲା ଚାଉଳ, ଧାନ କାଠି ଆଦି ସବୁ ତୁମେ ପାଇଥିବ, ପାଇଲ, ଏ ଜିନିଷଟି ତ ପାଇଲ। ତାପରେ କ'ଣ, ଏଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ତୁମେ ହାତରେ ବାସିପାରିବ କହିଲ ଦେଖି। ଏଠାରେ କ'ଣ କ'ଣ ଆମେ ଦେଖିଥିଲେ, ଯେ ପ୍ରଥମେ ଦେଖିଥିଲେ ଗୋଡ଼ି ଦେଖିଥିଲେ, ତାପରେ ବାଲି ଦେଖିଥିଲେ, ତାପରେ କୁଣ୍ଡା ଦେଖିଥିଲେ, ଧୂଳି ଦେଖିଥିଲେ, ମଲା ଚାଉଳ ଦେଖିଥିଲେ, ଧାନ ଆଉ କାଠି ଦେଖିଥିଲେ। ଏଗୁଡ଼ିକୁ କ'ଣ କେଉଁଠାରୁ ଆମେ କେଉଁ କେଉଁ ଜିନିଷଟାକୁ ଆମେ ହାତରେ ବାଛିପାରିବା? ଗୋଡ଼ି, 1 ନମ୍ବର ଗୋଡ଼ି ହାତରେ ବାଛିପାରିବା। ବାଲିକୁ ବାଛିପାରିବା ନାହିଁ, କ'ଣ ପାଇଁ ନା ସେ ଯଦି ଯେ କ'ଣ ବାଲି ଥିବ ଆମେ ତାକୁ ବାଛିପାରିବା ନାହିଁ। କୁଣ୍ଡାକୁ ମଧ୍ୟ ବାଛିପାରିବା ନାହିଁ, ଧୂଳିକୁ ମଧ୍ୟ ବାଛିପାରିବା ନାହିଁ, ମଲା ଚାଉଳ ଆମେ ହାତରେ ବାଛିପାରିବା, ଧାନକୁ ମଧ୍ୟ ହାତରେ ବାଛିପାରିବା, କାଠି କୁଟା ଯେଉଁ ମିଶିଥିବ ତାକୁ ମଧ୍ୟ ଆମେ କ'ଣ କେଉଁଥିରେ ବାଛିପାରିବା, ହାତରେ ବାଛିପାରିବା। ବୁଝିପାରୁଛ କି ନାହିଁ? ଏହାକୁ ହାତରେ ବାଛିବା ପ୍ରଣାଳୀ କୁହାଯାଏ, ଯେଉଁ ତୁମେ ଯେଉଁ ହାତରେ ବାଛିଲ ତାକୁ କୁହାଯାଏ ହାତରେ ବାଛିବା ପ୍ରଣାଳୀ, ଇଂରାଜୀରେ କହିବାକୁ ଗଲେ ହ୍ୟାଣ୍ଡ ପିକିଂ। ବୁଝିଲ? ଏହି ପ୍ରଣାଳୀରେ ଆଙ୍ଗୁଳି ଦ୍ୱାରା ଧରି ହେଉଥିବା ପଦାର୍ଥକୁ ଆମେ ପୃଥକ କରାଯାଇପାରିବ। ଯେଉଁଟା ହାତରେ ଧରି ହେବ ନାହିଁ, ସପୋଜ୍ କୁଣ୍ଡାଟା, କେତେ ଆମେ ହାତରେ ଧରିପାରିବା କି? ସବୁ କୁଣ୍ଡା ଗୁଡ଼ାକୁ ଆମେ ହାତରେ ଧରିପାରିବା ନାହିଁ, ଯେପରି ବାଲି, ଧୂଳି, ଏଗୁଡ଼ାକୁ ଆମେ କ'ଣ ହାତରେ ଧରିପାରିବା ନାହିଁ। ଯେଉଁ ଜିନିଷ ଗୁଡ଼ାକ ହାତରେ ବା ଆଙ୍ଗୁଳିରେ ଧରି ହେବ ତାକୁ ଆମେ ବାଛିପାରିବା। ସେଇଠାରେ ହ୍ୟାଣ୍ଡ ପିକିଂ ମତଲବ ହାତରେ ବାଛିବା ପ୍ରଣାଳୀ କାମ କରିବ। ଆଉ ଅନ୍ୟ ଯେଉଁ ଜିନିଷ ରହିଲା ତାକୁ ପରିଷ୍କାର କରିବା ପାଇଁ ଅନ୍ୟ ପ୍ରଣାଳୀ ଅଛି, ଚାଲ ସେଇ ପ୍ରଣାଳୀକୁ ମଧ୍ୟ ଆମେ ଦେଖିଦେବା। 2 ନମ୍ବର ପ୍ରଣାଳୀ ହେଲା ଚଲେଇବା। ଦେଖିପାରୁଛ ଏଠାରେ ଚଲଉଛନ୍ତି ମା ଚାଲୁଣିରେ, ଚାଲୁଣିରେ ଚଲାନ୍ତି। ଏଠାରେ ଦିଶୁଥିବ ଯେ ପୂର୍ବ କାର୍ଯ୍ୟରେ ଆମେ ଯେଉଁ ଦେଖିଲେ ଚାଉଳରୁ ଗୋଡ଼ି ଓ ମଲା ଚାଉଳ କାଠି ହାତରେ କାଢ଼ି ହେଲା, କିନ୍ତୁ ଧୂଳି, ବାଲି, କୁଣ୍ଡା ମିଶିଯାଇଥିବା ଏଇ ଜିନିଷଗୁଡ଼ାକ ହାତରେ ବାରିପାରିଲେ ନାହିଁ ଆମେ। ଏହି ଧୂଳି, ସରୁ ବାଲି ଓ କୁଣ୍ଡା ଇତ୍ୟାଦିକୁ ଚାଉଳରୁ କିପରି ଅଲଗା କରାଯିବ? ତୁମକୁ ଆଗରୁ ମଧ୍ୟ ମୁଁ ଟିକେ କହୁଥିଲି ଯେ ତୁମ ଘରେ ଚାଲଣି ନିଶ୍ଚିନ୍ତ ଭାବରେ ତୁମେ ଦେଖିଥିବ, ଚାଲଣିରେ ଛୋଟ ଛୋଟ କଣା ଥାଏ, ହଁ ନା ନାହିଁ? ଆରେ ପିଠା ଯେଉଁ ବନାନ୍ତି, ଚୁନା ଯେଉଁ ଗଡ଼ାନ୍ତି, ତୁମେ ଦେଖିଥିବ ଗ୍ରାଇଣ୍ଡିଂ କରିକିନା, ସେଇଥିରେ କ'ଣ ହେବ, ସେଇଥିରେ ଚାଉଳକୁ ଦେଲେ ସେଥିରେ ଯେଉଁ ସରୁ ବାଲି ଗୁଡ଼ାକ ଥିବ ସେ ତ ବାହାରିଯିବ ଚାଲୁଣିରେ ଚଲେଇଲେ, କଣା ଧୂଳି କଣା ଗୁଡ଼ାକ ଥିବ ବା ଧୂଳି ଗୁଡ଼ାକ ଥିବ ସେ ମଧ୍ୟ ଚାଲିଯିବ। ବୁଝିପାରୁଛ ତ? ଆଉ ଚାଲୁଣିରେ ପରିଷ୍କାର ଚାଉଳଟି ହିଁ ରହିଯିବ, ଓ ଚାଲୁଣି କଣାଠାରୁ ବଡ଼ କୁଣ୍ଡା ମଧ୍ୟ ଚାଉଳ ସହିତ ରହିଯିବ। ଧୂଳି ତ ପଲେଇଗଲା, ବାଲି ତ ପରିଷ୍କାର ହୋଇଗଲା, ସେଇଥିରେ କ'ଣ ରହିଗଲା ପିଲାଏ? ସେଇଥିରେ ରହିଗଲା କୁଣ୍ଡା। କୁଣ୍ଡା ତ ଗଳିବା ଜିନିଷ ନୁହେଁ, ଚାଲୁଣି ସାହାଯ୍ୟରେ ପରିଷ୍କାର କରିବା ଏକ ପ୍ରଣାଳୀ, ଏହାକୁ ଚଲେଇବା ପ୍ରଣାଳୀ କୁହାଯାଏ। ଆମେ ଯେଉଁ ଧୂଳି ଆଉ ବାଲିକୁ ଯେଉଁ ବାଛିଲେ ତାକୁ କ'ଣ କହିବା? ଚଲେଇବା ପ୍ରଣାଳୀ। ଏହି ପ୍ରଣାଳୀରେ ଅଟାରୁ ଚକୋଡ଼ ଅଲଗା କରାଯାଇଥାଏ, ଚକୋଡ଼ଟା ଚାଲୁଣିରେ ରହିଯିବ, ଅଟାଟା ତଳେ ଗଡ଼ିଯିବ, ମତଲବ ପରିଷ୍କାର ହୋଇଯିବ। ଚାଲୁଣି ସାହାଯ୍ୟରେ ଚଲେଇ ଆଉ କେଉଁ କେଉଁ ପଦାର୍ଥକୁ ପରିଷ୍କାର ଆମେ କରିପାରିବା ତାହା ତୁମେ ମୋତେ କମେଣ୍ଟରେ ଟିକେ କହିବ। ତାପରେ ଦେଖିବା ପାଛୁଡ଼ିବା ଓ ଉଡ଼େଇବା ପ୍ରଣାଳୀ। ଏହାକୁ ତ ଆମେ ଜାଣିଲେ ଯେ ସେ କଣା ସାହାଯ୍ୟରେ, ସେ ବଡ଼ ବଡ଼ କଣା ଯଦି ବି ଥିବ ସେଥିରେ ଧୂଳି ଗୁଡ଼ାକ ବାଲି ଗୁଡ଼ାକ ସେଥିରେ ପରିଷ୍କାର ହୋଇଯିବ, କିନ୍ତୁ କୁଣ୍ଡାଟା ପରିଷ୍କାର ହେବ ନାହିଁ। ବୁଝିପାରୁଛ କି ନାହିଁ? ଯେ ଦେଖ ଏଇଠାରେ ପୁଣି ଆମକୁ କହିଛି ଯେ ଭିନ୍ନ ଭିନ୍ନ ଚାଲୁଣିରେ ଥିବା କଣାର ଆକାର ବଡ଼ ସାନ ହୋଇଥାଏ, ଏହାର କାରଣ କ'ଣ କହିଲ ଦେଖି ତୁମେ? ଆମେ ଆଗକୁ ଯିବା, କିନ୍ତୁ ଏଇଟାକୁ ଟିକେ ଆଲୋଚନା କରିଦେଉ, ଯେହେତୁ ଏଇଟା ଅଛି ଯେ ଭିନ୍ନ ଭିନ୍ନ ଚାଲୁଣିରେ ଥିବା କଣାଗୁଡ଼ିକ ଆକାର ବଡ଼ ଛୋଟ ହୋଇଥାଏ, କ'ଣ ପାଇଁ ହୋଇଥାଏ? ସେଇଟା ଏଇଥି ଯୋଗୁଁ ହୋଇଥାଏ, କାରଣ କ'ଣ ତାର ଜାଣିଛ? ଯେ ଅନେକ ଜିନିଷ ଅଛି ସେ କଣାଠାରୁ ବଡ଼ ବଡ଼ ଜିନିଷ ମଧ୍ୟ ଥାଏ। ସପୋଜ୍ ଆମେ ଧରିନିଅ, ଆମେ ସେଇ ଅଟାରୁ ଚକୋଡ଼ ବାହାର କରିବା, ଅଟାର କ୍ଷୁଦ୍ର କେଡ଼େ କେଡ଼େ କ୍ଷୁଦ୍ର ତୁମେ ଦେଖିଛ, ଅଟା ଗୁଣ୍ଡ କେଡ଼େ କେଡ଼େ କ୍ଷୁଦ୍ର, ସେଇ କ୍ଷୁଦ୍ର ଅନୁସାରେ ସେଇ ଚାଲୁଣି ଗୁଡ଼ାକ କଣା ତିଆରି କରାଯାଇଥାଏ। କାହିଁକି ନା ଅଟାଠା ଅଟା ଗଡ଼ିଯିବ ବା ଅଟା ସେଇଥିରେ ପରିଷ୍କାର ହୋଇଯିବ, ଆଉ ସେ ଚକୋଡ଼ ଗୁଡ଼ାକ ଚାଲୁଣିରେ ରହିଯିବ। ଯଦି ବଡ଼ କଣା କରିଦେଇଥିବା କ'ଣ ହେବ, ଅଟା ସହିତ ସେ ଚକୋଡ଼ ମଧ୍ୟ ସେଇ ତଳେ ପଡ଼ିଯିବ, ଗଡ଼ିକି ପଡ଼ିଯିବ। ତେଣୁକରି କ'ଣ ହେବ ଯେ ଅନେକ ଜିନିଷ ବା ଅନେକ ପଦାର୍ଥ ପାଇଁ ଆମର ଅନ୍ୟ ଅନ୍ୟ ଚାଲୁଣି ରହିଛି। ଆମେ ଅଟାରୁ ଚକୋଡ଼ କାଢ଼ିବା ପାଇଁ ଅନ୍ୟ ଚାଲୁଣିରେ ରହିଛି, ଚୁଡ଼ାରୁ ଧୂଳି ବାହାର କରିବା ସରି ସେଇ ଚାଉଳରୁ ଧୂଳି ବାହାର କରିବା ପାଇଁ ଅନ୍ୟ
ରହିଛି। ଆମେ ମୁଗ ବିରି ଯଦି ଚାଲୁଣିରେ ସାହାଯ୍ୟରେ ଚଳିବା ତା ପାଇଁ ମଧ୍ୟ ଅନ୍ୟ ଚାଲୁଣି ରହିଛି, ତା ପାଇଁ ବଡ଼ ବଡ଼ କଣା ଥିବ। ଛାଡ଼ ଏ କଥାକୁ ଏଇଠାରେ ଆମେ ରଖୁଁ, ଆମେ ପାଛୁଡ଼ିବା ଓ ଉଡ଼େଇବା ପ୍ରଣାଳୀ ଟିକେ ଦେଖୁ, ଯାହାକୁ କି କୁହାଯାଉଛି ୱିନୋଇଂ, ବୁଝିପାରୁଛ ତ? ଚାଲ ଦେଖିବା ପାଛୁଡ଼ିବା ବା ଉଡ଼େଇବା ପ୍ରଣାଳୀ କ'ଣ। ଚାଉଳରେ ବଡ଼ ବଡ଼ କୁଣ୍ଡା ଥାଏ, କିଛି କାଠି କୁଠା ମଧ୍ୟ ଥାଇପାରେ। ଏଗୁଡ଼ିକୁ କିପରି ଚାଉଳରୁ ପରିଷ୍କାର କରାଯିବ କହିଲ ଦେଖି? ହଉ କିଛି ନାହିଁ, ମୁଁ କହିଦେଉଛି ଯେ ଘରେ କୁଲା ସାହାଯ୍ୟରେ ଖାଦ୍ୟ ପଦାର୍ଥ ପାଛୁଡ଼ିଥିବାର ତୁମେ ଦେଖିଥିବ। ଏହି ପ୍ରଣାଳୀରେ ହାଲୁକା ପଦାର୍ଥ ଓଜନିଆ ପଦାର୍ଥ ଠାରୁ ଉଡ଼ିଯାଏ ଯେତେବେଳେ କୁଲାକୁ ଚଲାଯାଏ। ଏଠାରେ ମାଆ ଚଲାଉଛନ୍ତି ଦେଖ, ଯେତେବେଳେ କୁଲାକୁ ଚଲାନ୍ତି ସେଇଥିରୁ ଗୋଟେ ବାୟୁ ବାହାରେ, ସେ କୁଲାଟି ଚଲାଇବା ବେଳେ ସେଥିରୁ ବାୟୁ ବାହାରେ। ବାୟୁ ବାହାରିବା ସମୟରେ ଯେଉଁ ହାଲକା ଜିନିଷଟି ଥାଏ ସେ ବାୟୁର ପ୍ରକୋପରେ ସେ ଉଡ଼ିଯାଏ, ଉଡ଼ିଯାଇକି କୁଲାର ଆର ପାର୍ଶ୍ୱରେ ପଡ଼େ। କିନ୍ତୁ ଚାଉଳ ତ ଓଜନିଆଟା, ସେ ଆଉ ଉଡ଼ିବ କି? ସେତିକି ଯେତେ ବାୟୁ ବାହାରେ ସେତିକି ବାୟୁରେ ସେ କୁଲାରୁ ପଳେଇବ ନାହିଁ, ବା ସେଇ ପବନ ତାକୁ ଉଡ଼େଇ ପାରିବ ନାହିଁ। ତେଣୁକରି ହାଲୁକା ହେଉଥିବା ଯେହେତୁ କୁଣ୍ଡାଟି ଆମର ହାଲୁକା, ସେ କ'ଣ ହେବ, କୁଲାରୁ ବାହାରକୁ ପଳେଇଯିବ। ଏହି ପ୍ରଣାଳୀରେ ହାଲୁକା ପଦାର୍ଥରୁ ଆମେ ଓଜନିଆ ପଦାର୍ଥ ଠାରୁ ଅଲଗା କରିପାରିବା, ଯେପରି କୁଣ୍ଡାଟି ହେଲା ହାଲୁକା ପଦାର୍ଥ, ଚାଉଳଟି ହେଲା ଓଜନିଆ ପଦାର୍ଥ, ତେଣୁକରି ସେ କୁଲାରେ ରହିଯିବ, ଆଉ କୁଣ୍ଡାଟି ହାଲୁକା ପଦାର୍ଥ ହୋଇଥିବା ଯେହେତୁ ସେ ବାହାରେ ପଡ଼ିଯିବ ବା ପରିଷ୍କାର ହୋଇଯିବ। ଚାଉଳକୁ ପାଛୁଡ଼ି ଦେଲେ ଏଥିରେ ରହିଥିବା କୁଣ୍ଡା ଓ ହାଲୁକା କାଠି ସବୁ ଅଲଗା ହୋଇଯାଇଥାଏ, ଏହାକୁ ପାଛୁଡ଼ିବା ପ୍ରଣାଳୀ ବୋଲି କୁହାଯାଏ। ବୁଝିପାରିଲ ତ ପିଲାଇ, ଏହାକୁ କି ପ୍ରଣାଳୀ କୁହାଯାଏ, ପାଛୁଡ଼ିବା ପ୍ରଣାଳୀ। ଅନ୍ୟ ଏକ ଉପାୟ ଚାଲ ଦେଖିବା, ଚାଉଳକୁ କୁଲାରେ ଧରି ଉପରୁ ତଳକୁ ଧୀରେ ଧୀରେ ଢାଳିଲେ ପବନ ଦ୍ୱାରା ହାଲୁକା କୁଣ୍ଡା କାଠି ପତ୍ର ଉଡ଼ି ଚାଉଳଠାରୁ ଅଲଗା ହୋଇଯାଏ, ଯେପରି ଏଇଠାରେ ଯେପରି କହୁଛନ୍ତି କୁଲାରୁ ଧାନ ତଳେ ରୁକିଲା ବେଳେ ଯେଉଁ ହାଲୁକା ଜିନିଷ ଗୁଡ଼ାକ ଥାଆନ୍ତି ସେମାନେ ରୁକବା ସମୟରେ ଯେଉଁ ପଡ଼ୁଥାଏ ସେତେବେଳେ ଯେଉଁ ବାୟୁଟି ଯଦି ବହେ ତାହେଲେ ସେ ବାୟୁରେ ସେମାନେ ମଧ୍ୟ ଉଡ଼ିଯାଆନ୍ତି। ଏଇଟା ମଧ୍ୟ ଗୋଟେ ପ୍ରଣାଳୀ ଯାହାକୁ କି ଆମେ ସେଇଥିରୁ ହାଲୁକା କୁଣ୍ଡା କାଠି ଗୁଡ଼ାକୁ ଆମେ ଅଲଗା କରିପାରିବା, ସେଇଟା ହେଲା ଉଡ଼େଇବା ପ୍ରଣାଳୀ। ବୁଝିପାରୁଛ ତ ଏବେ ଉଡ଼ାଇବା ଯାହାକୁ ଆମେ କହୁଛୁ। ଏହି ଦୁଇଟି ପ୍ରଣାଳୀ ଦ୍ୱାରା ଧାନରୁ ଅଗାଡ଼ି, ଅଗାଡ଼ି କହିଲେ ଛୋଟ ଛୋଟ ପୁଆଡ଼ ଗୁଡ଼ାକ, ତାପରେ କାଠି ଓ ପତ୍ର ସବୁ ଅଲଗା ଆମେ କରିପାରିବା। ବିରି, ମୁଗ ଆଦି ଶସ୍ୟକୁ ପାଛୁଡ଼ିବା ବା ଉଡ଼େଇବା, ଉଡ଼େଇକିନା ସଫା କରାଯାଏ। ଆଜିକାଲି ବିଦ୍ୟୁତ୍ ପଙ୍ଖା ମଧ୍ୟ ବ୍ୟବହାର କରାଯାଉଛି। ଆଉ କେଉଁ କେଉଁ ଖାଦ୍ୟ ପଦାର୍ଥକୁ ତୁମେ ପରିଷ୍କାର କରିପାରିବ ପିଲାଏ ମୋତେ ଆଲୋଚନା କରିକି ମୋତେ କମେଣ୍ଟରେ ଟିକିଏ କୁହ। ଆରେ ତୁମେ ଟିକିଏ ମୁଣ୍ଡ ଖେଳିଲେ ସିନା ହେବ। ତାପରେ ଦେଖ ଆମେ ପଢ଼ିବା ଅଶ୍ରବଣ ଓ ଅବକ୍ଷେପଣ, କ'ଣ ଅଶ୍ରବଣ ଓ ଅବକ୍ଷେପଣ, ଏଇଠି ଦେଖ କିପରି କରିବା। ଦେଖ ଆମେ ଦେଖ ଗୋଟିଏ ପାତ୍ରରେ କିଛି ଚାଉଳ ନେବା, ଗ୍ଲାସ୍ ନେଇପାର, କାଚ ଗ୍ଲାସ୍ ନେଇପାର, କାଚ ବାଉଲ୍ ମଧ୍ୟ ନେଇପାରିବ ତୁମେ। ସେଥିରେ ଜଳ ମିଶାଇବା, ଚାଉଳ ନେବା ସେଥିରେ ଜଳ ମିଶାଇବା, ଭଲ ଭାବରେ ତାକୁ ଆମେ ଗୋଡ଼େଇ ଦେବା। ଗୋଡ଼େଇଲା ପରେ କ'ଣ ହେବ ତୁମେ ଜାଣିଛ ପିଲାଇ? କିଛି ସମୟ ତାକୁ ସ୍ଥିର କରିକିନା ରଖିଦେବା। କ'ଣ ହେବ, କିଛି ସମୟ ସ୍ଥିର କରିକିନା ରଖିଦେଲି ସେ ଚାଉଳରେ ଯେତେ ବି ଆବର୍ଜନା ଥିବ, ଆବର୍ଜନା ତ କହିଲେ ହେବ ନାହିଁ, ସେଇଟା ସେ ଧୂଳି କାଠି କୁଟା ଥିବ ସେଗୁଡ଼ାକ କ'ଣ ହେବ, ସେ ପାତ୍ରରେ ବାଲି ଗୋଡ଼ି ଓ ଚାଉଳ ତଳେ ବସିଯିବ, ଆଉ ଯେଉଁ ଜିନିଷ ଗୁଡ଼ାକ ରହିଲା ହାଲୁକା ଜିନିଷ ଗୁଡ଼ାକ ସେ ପାଣିରେ ଭାସିବ। ସେ ପାଣିକୁ ଯଦି ଆମେ ଢାଳିଦେବା ତାହେଲେ ସେ ସେଇଥିରୁ ଅଲଗା ହୋଇଯିବ। ଏଇଟା ତ ହାଲୁକା ଜିନିଷଟା ପଡ଼ିଗଲା। ଜଳ ସହିତ ହାଲୁକା କଠିନ ପଦାର୍ଥକୁ ଅନ୍ୟ ଏକ ପାତ୍ରରେ ଯଦି ଆମେ ଢାଳିଦେବା ତାହା ଅନ୍ୟ ପାତ୍ରକୁ ଚାଲିଯିବ, କାହିଁକିନା ସେ ଭାସିବ ହାଲୁକାଟା। ଏହି ପ୍ରଣାଳୀକୁ କୁହାଯାଉଛି ଆଶ୍ରବଣ ପ୍ରଣାଳୀ। ବୁଝିପାରୁଛ କି ନା? ଏବେ ତଳେ କଠିନ ଓଜନିଆ ପଦାର୍ଥ ରହିଗଲା, ତାକୁ ସଫା କରିବା ପ୍ରଣାଳୀକୁ ଅବକ୍ଷେପଣ କୁହାଯାଏ। ଯେପରି ସୋରିଷ, ଜିରା, ମେଥି ଆଦିକୁ କିପରି ପରିଷ୍କାର କରାଯାଏ ତୁମେ ଦେଖିଛ ବୋଲି କହିବ, ମୁଁ ତ ଦେଖିନାହିଁ ଆକ୍ଚୁଆଲି ସତରେ, ଯେ ସୋରିଷ କିମ୍ବା ଜିରା ଏଗୁଡ଼ାକ କିପରି ପରିଷ୍କାର କରାଯାଏ। ଆମେ ତ ଆଜିକାଲିକା ପିଲା ଯେହେତୁ ଆମେ ସବୁ କିଣିକି ବ୍ୟବହାର କରୁଛୁ। ତାପରେ ଦେଖ ପିଲାଇ, ପରିଶ୍ରବଣ ପ୍ରଣାଳୀ ଆମେ କେମିତି କରିବା? ଆମେ ତ ଦେଖିଲେ ହାଲକା ଜିନିଷ ବୋଲି ବାହାର କରିଦେଲେ, କିନ୍ତୁ ୟାକୁ କେମିତି କରିବା? ବର୍ଷା ଦିନେ ତୁମେ ଦେଖିଦେବ ବନ୍ୟା ସମୟରେ ନଦୀ ପାଣି ଗୋଳିଆ ହୋଇଥାଏ, ପୋଖରୀ ପାଣି ମଧ୍ୟ ଗୋଳିଆ ହୋଇଥାଏ। ଏହାର କାରଣ କ'ଣ? ଏହାର କାରଣ ହେଲା, ମୁଁ ତୁମକୁ କହିଦେଉଛି, ତୁମେ କହିବା କଥା କିନ୍ତୁ ମୁଁ କହୁଛି ଯେ ଏହାର କାରଣ ହେଲା ଯେହେତୁ ସେ ପାଣିଟା ଯେଉଁ ବାଟେ ବହିକି ଆସିଥାଏ ସେଇ ବାଟର ସବୁ ଜିନିଷପତ୍ର କହିଲେ ହେବ, ଯେଉଁଟାକି କୁଟା କାଠି ଧୂଳି ବାଲି, ସେଇଟା ପାଣିରେ ମିଶିକିନା ସବୁ ଆସିଥାଏ। ଏହି ଗୋଳିଆ ଜଳକୁ ପରିଷ୍କାର କିପରି କରିପାରିବା ଆମେ? ଚାଲ ଦେଖିବା ଏଇଟା ମଧ୍ୟ କିପରି କରିବା। ଦେଖ ଆମେ ଗୋଳିଆ ପାଣିକୁ କିଛି ଗ୍ଲାସ୍ରେ ନେବା, ଏହାକୁ କିଛି ସମୟ ସ୍ଥିର ଭାବରେ ଗୋଟିଏ ସ୍ଥାନରେ ରଖିଦେବା।
ତୁମେ କ'ଣ ଦେଖିବ? କିଛି ସମୟ ସ୍ଥିର ଭାବରେ ରଖିଦେଲି, ସେଇଥିରେ ଯେଉଁ କାଠି କୁଟା ଗୁଡ଼ାକ ଥିବ ସେଗୁଡ଼ାକ ଭାସିବ ନିଶ୍ଚିନ୍ତ ଭାବରେ। ସେଇଟା ଯେହେତୁ ହାଲୁକା ଜିନିଷ ପଦାର୍ଥ, ସେଗୁଡ଼ାକ ନିଶ୍ଚିନ୍ତ ଭାସିବ। ଆଉ ଗ୍ଲାସ୍ର ତଳ ଭାଗରେ କ'ଣ ଜମିଯିବ? ହାଲୁକା କାଠି କୁଟା ତ ଧୂଳି ତା ସେଇଟା ଭାସିବ, କିନ୍ତୁ ଧୂଳି କଣା ଗୁଡ଼ାକ ଯେଉଁ ଅଛି ବା ସେଇଥିରେ ଯେଉଁ ଧୂଳି ଅଛି, ଓଜନିଆ ଜିନିଷ ଅଛି, ଯେପରି ବାଲି, ଗୋଡ଼ି ଓ ମାଟି, ଜଳ ତଳ ଜମି ତଳ ଭାଗରେ କ'ଣ ହେବ? ଜମିକିନା ରହିଯିବ। ଏହି ଜମି ରହିବାକୁ ହିଁ କୁହାଯାଉଛି ଅବକ୍ଷେପଣ। ବୁଝିପାରିଲ? ଏବେ ହାଲୁକାଟା ଭାସିଲା, ଓଜନିଆଟା ତଳ ଗ୍ଲାସ୍ର ତଳ ଅଂଶରେ ରହିଗଲା, ଏହାକୁ ହିଁ କୁହାଯାଉଛି ଅବକ୍ଷେପଣ। ବୁଝିଲ କି ନାହିଁ? ଏବେ ଆଗକୁ ଚାଲ ଯିବା। ଏହା ତୁମେ ପୂର୍ବରୁ ଆମେ ଜାଣିଛେ, ଏକଥା ଆମେ ମଧ୍ୟ ଜାଣିଛେ, ଆମେ ମଧ୍ୟ କରିଛୁ। ବୁଝିପାରୁଛ ତ? ଉପର ପାଣିକୁ ଅନ୍ୟ ଏକ ଗ୍ଲାସ୍କୁ ଆମେ ଧୀରେ ଧୀରେ ଢାଳିଦେଲେ ସେ କାଠି କୁଟା ଗୁଡ଼ାକ ଅଲଗା ହୋଇଯିବ। ଏହାକୁ କୁହାଯାଉଛି ଆଶ୍ରବଣ ପଦ୍ଧତି। ଢାଳି ନିଆଯାଇଥିବା ଗ୍ଲାସ୍ ତଳରେ ଆଉ କ'ଣ କ'ଣ ସବୁ ଜିନିଷ ରହିଥିବ, ଯେପରି ଗୋଡ଼ି, ମାଟି, ବାଲି, ଏସବୁ ଜଳି ତା ରହିଛି। ଏଥିରେ ଯେଉଁ ଏଇ ଜଳ ମଇଳା ଦେଖାଯାଉଛି, କାରଣ ଏଥିରେ ଭାସମାନ ମାଟି କଣିକା ଓ କାଠି ପତ୍ର ସବୁ ରହିଛି। ଜଳରୁ ଏହି କଣିକା ଓ କାଠି ପତ୍ରକୁ କିପରି ଅଲଗା ଆମେ କରିବା? ଚାଲ ଦେଖିବା। ଗୋଟିଏ ପ୍ଲାଷ୍ଟିକ୍ ବୋତଲ ନେବା, ଏହାର ଖୋଲା ମୁହଁରେ ଉପଯୁକ୍ତ ଆକାରରେ ଫନେଲ୍ ବା ଫୁଲଣା ପୁରାଇ ଦେବା। ଫୁଲଣା ଭିତରେ ଖଣ୍ଡିଏ ଫିଲ୍ଟର ପେପର ଭାଙ୍ଗିକିନା ରଖିବା। ଏଇଠି ଯେପରି କରିଛି ମୁଁ ତୁମକୁ ଦେଖାଇବି ଇଆଡ଼େ, ହେଲା। ତାପରେ ବୋତଲ ଭିତରେ ଯେଉଁ ଜଳ ସବୁ ଅଛି ତାକୁ ପରିଷ୍କାର ଭାବରେ ସେଥିରେ ଧୀରେ ଧୀରେ ଢାଳିବା। ଢାଳିଲେ କ'ଣ ହେବ? ଯେଉଁ ଜିନିଷଗୁଡ଼ାକ ଅପରିଷ୍କାର ଜିନିଷଗୁଡ଼ାକ ଅଛି ସେଇ ଫିଲ୍ଟର ପେପରରେ ଜମିଯିବ, ପରିଷ୍କାର ଜଳଟି ତଳକୁ ଚାଲିଯିବ। ଏହି ପ୍ରଣାଳୀକୁ ପରିଶ୍ରବଣ ପ୍ରଣାଳୀ କହନ୍ତି। ବୁଝିଲ ତ ପିଲାଇ? ଏହି ପ୍ରଣାଳୀ ଦ୍ୱାରା ତଳର ପଦାର୍ଥରେ ରହିଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ତରଳ ପଦାର୍ଥରୁ ପୃଥକ କରାଯାଇଥାଏ। ଏ ଭିଡ଼ିଓଟି ଦୁଇଟି ଭିଡ଼ିଓ ହେବା କଥା, ମୁଁ ଗୋଟିଏ ଭିଡ଼ିଓରେ ବନେଇ ଦେଉଛି, କାହିଁକି ନା ତୁମେ ବୁଝିବା ସହଜ ହେବ। ବୁଝିପାରୁଛ ତ? ତାପରେ ଦେଖିବା ପରିଶ୍ରବଣ ପ୍ରଣାଳୀ। ପରିଶ୍ରବଣ ପ୍ରଣାଳୀ, ଆମେ ବର୍ଷା ଦିନେ ଯେଉଁ ବନ୍ୟା ଜଳ ସଂଗ୍ରହ କରିଥିଲେ, ନଦୀର ପାଣି ଗୋଳିଆ ହୋଇଯାଇଥିଲା, ପୋଖରୀ ପାଣି ମଧ୍ୟ ଗୋଳିଆ ହୋଇଯାଇଥିଲେ, ଏହାର କାରଣ କ'ଣ ମଧ୍ୟ ଆମେ ଦେଖିଲେ। ତାପରେ ଆମେ ଦେଖିବା ଯେ ବିଲରେ ଧାନ ଅମଳ ତୁମେ ଦେଖିଥିବ, ଯାହାକୁ ଆମେ ଶସ୍ୟ ଅମଳ ବୋଲି କହିଥାଉ, ହାରଭେଷ୍ଟିଂ ଇଂଲିଶରେ କୁହାଯାଉଛି, ତାକୁ କିପରି କରାଯାଏ। କେତେକ ଅଞ୍ଚଳରେ ଧାନ ପେଣ୍ଡାଗୁଡ଼ାକୁ କେବଳ କାଟି ଅଲଗା ରଖାଯାଏ, ଧାନ ନଡ଼ାରେ ରହିଥିବା ତାକୁ ଭାଡ଼ିବା ଗୋଡ଼ିଆ କରି ତାକୁ ପିଟାଯାଏ। ଏଇଠି ଯେଉଁପରି ପିଟାଯାଉଛି ତୁମେ ଦେଖିପାରୁଥିବ। ବୁଝିପାରୁଛ କି ନାହିଁ? ପେଣ୍ଡା କଟା ହୋଇଯାଇଥିବା ବେଙ୍ଗଳା ସାହାଯ୍ୟ ମଧ୍ୟ କରାଯାଏ, ଏପରି ବେଙ୍ଗଳା ମଧ୍ୟ କରାଯାଏ, ଏଟାକୁ ବଳଦ କହନ୍ତି, ମେରୁ ଖୁଣ୍ଟ କାହାକୁ କହନ୍ତି, କଟା ଧାନ କାହାକୁ କହନ୍ତି, ଦେଖିପାରୁଛ? ଏଠାରେ ଏଇ ପ୍ରଣାଳୀରେ ମଧ୍ୟ କ'ଣ କରାଯାଏ? ବେଙ୍ଗଳା କରିକିନା ଧାନରୁ, ସରି, ସେ ନଳାରୁ ଧାନକୁ ଅଲଗା କରାଯାଇଥାଏ। ମୁଁ ଆଶା କରୁଛି ତୁମେ ନିଶ୍ଚିନ୍ତ ଭାବରେ ଦେଖିଥିବ, ଟିକେ ବୋରିଂ ମଧ୍ୟ ଲାଗିଥିବ, କାହିଁକିନା ଲମ୍ବା ଭିଡ଼ିଓଟି ତୁମକୁ ଯଦି ଷ୍ଟେପ୍ ବାଇ ଷ୍ଟେପ୍ ବୁଝାଇଲେ ଏତିକି ସମୟ ତ ନିଶ୍ଚିନ୍ତ ଭାବରେ ଲାଗେ। ମୁଁ ଆଶା କରୁଛି ତୁମେ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବ। ତୁମେ ଏ ପର୍ଯ୍ୟନ୍ତ ଯେହେତୁ ଦେଖିଛ, ତାହେଲେ ତୁମେ ନିଶ୍ଚିନ୍ତ ଭିଡ଼ିଓଟିକୁ ବୁଝିଯାଇଥିବ। ଯଦି ଭିଡ଼ିଓ ପସନ୍ଦ ଲାଗିଲା ଲାଇକ୍ଟିଏ କରିଦିଅ। ଆମ ଚ୍ୟାନେଲ୍ରେ ଏହିପରି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ ମଧ୍ୟ କରିପାରିବ। ପାଖରେ ଲାଲି ରଙ୍ଗର ସବସ୍କ୍ରାଇବ ବଟନ୍ଟି ଅଛି, ତାକୁ ତୁମେ ଦବିବ। ତା ପାଖରେ ଘଣ୍ଟି ବଟନ୍ଟି ମଧ୍ୟ ଅଛି, ତାକୁ ମଧ୍ୟ ଦବିଦେବ, କାହିଁକିନା ଯେତେବେଳେ ବି ଏହିପରି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବୁ ତୁମ ନିକଟକୁ ପ୍ରଥମେ ସେ ଭିଡ଼ିଓଟି ପହଞ୍ଚିଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଲାଗିଲା ସାଙ୍ଗମାନଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ସେୟାର କର, ତାଙ୍କର ମଧ୍ୟ କିଛି ଉପକାର ହୋଇପାରିବ। ତ ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ତୁମମାନେ ମୋତେ ବିଦାୟ ଦିଅ। ଧନ୍ୟବାଦ ପିଲାମାନେ।